ଏଇ ଗୁରୁବାଣୀ ଆପଣ କେତା ଅଛନ୍ ସମସ୍ତେ ଭଲ୍ ଥିବେ ବୋଲି ଆଶା। ମୁଇଁ ବି ଭଲ୍ ଅଛେ। ଆଉ ଆଜି ମୁଇଁ ରେଡ଼ି ହେଇ ସାରିଲିନ, ସକାଳ 4 ବାଜିଛେ। ଆଉ ମୁଇଁ ଯାଉଛେ ଆଜି ଭୁବନେଶ୍ୱର ବାହାରୁଛେ, ତ ମୋତେ ନେବାର୍ ଲାଗି ଆସୁଛନ୍, ପିକ୍ କରିବାର୍ ଲାଗି ଆସୁଛନ୍। ତ କିଏ କିଏ ଆସୁଛନ୍ ସବୁ ତ ଦେଖାବି। ତ ଆମେ ଫାର୍ଷ୍ଟ ଯିମୁ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଅଛି ଆମର ଟ୍ରେନ୍, ଅଛି ଇଣ୍ଟରସିଟି 7:30। ତ ସେ ଯିମୁ। ତ ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍ କି ଆଉ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ତାକି ମୋର ଭିଡ଼ିଓ ଆସ୍ବା କି ଆପଣ ଦେଖିପାରିବେ। ତ ଚାଲୁ ଦେଖ୍ମା ଝାରସୁଗୁଡ଼ା ଭୁବନେଶ୍ୱରରେ ମୁଇଁ କାଣା କାଣା କରିବି, କେନେ କି ଯିବି, ସବୁ ଡିଟେଲ୍ସ ଆପଣଙ୍କୁ ସେୟାର୍ କରିବି। ପହଞ୍ଚିଗଲୁ ଭୁବନେଶ୍ୱର, ତାପରେ ପୁଣି ଦେଖେଇବି ଭୁବନେଶ୍ୱର ପରେ। ଭୁବନେଶ୍ୱର ପ୍ଲାଟଫର୍ମ।